ଗତ ଭିଡ଼ିଓରେ ଆମେ ଆଲୋଚନା କରିଥିଲେ ଯେ ଉପେନ୍ଦ୍ର ଭଞ୍ଜଙ୍କର ଯେଉଁ କୃତି ସବୁ ରହିଥିଲା ସେ ସମ୍ପର୍କରେ ଆମେ ଆଲୋଚନା କରିଥିଲେ। ଏହି ଭିଡ଼ିଓରେ ଆମର ବ୍ୟାସକବି ଫକୀରମୋହନଙ୍କ ଯେଉଁ କୃତି ସବୁ ରହିଛି ଆମେ ଆଲୋଚନା କରିବା। ବିଶେଷ କରି ଏଇଟା ଆମର ଯେଉଁ ରେଗୁଲାର ହାଇସ୍କୁଲ ଟିଚର ପରୀକ୍ଷା ରହୁଛି, ମେନ୍ ପରୀକ୍ଷା, ତାକୁ ଦୃଷ୍ଟିରେ ରଖି ଯେଉଁମାନେ ପୂର୍ବ ଭିଡ଼ିଓ ଗୁଡ଼ାକ ଦେଖିନାହିଁ ସେମାନେ ଆମର ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇକି ଦେଖିପାରିବେ ଯେଉଁ ସବୁ ଭିଡ଼ିଓ ସବୁ ରହିଛି କୃତିତ୍ୱ ସମ୍ପର୍କରେ। ଠିକ୍ ଅଛି, ଫକୀରମୋହନଙ୍କର ଯେଉଁ ସବୁ କୃତି ଭିତରେ ରହିଛି କିଛି ଅନୁବାଦ ମଧ୍ୟ ସେ ରଚନା କରିଛନ୍ତି। ଠିକ୍ ଅଛି, ସେ ହେଉଛି ଈଶ୍ୱରଚନ୍ଦ୍ର ବିଦ୍ୟାସାଗରଙ୍କର ଯେଉଁ ବଙ୍ଗଳା ପୁସ୍ତକ ରହିଥିଲା ତାକୁ ସେ ଅନୁବାଦ କରିଛନ୍ତି, ଜୀବନ ଚରିତ୍ରକୁ ସେ ଅନୁବାଦ କରିଛନ୍ତି। ଠିକ୍ ଅଛି, ସେ ମହାଭାରତ ଏଇଟା ମଧ୍ୟ ତାଙ୍କର ଗୋଟେ ଅନୁବାଦ କୃତି, ଉପନିଷଦ ଏଇଟା ମଧ୍ୟ ତାଙ୍କର ଗୋଟେ ଅନୁବାଦ କୃତି, ଶ୍ରୀମଦ୍ ଭାଗବତ ଗୀତା ଏଇଟା ଗୋଟେ ତାଙ୍କର ଅନୁବାଦ କୃତି। ଠିକ୍ ଅଛି, ଏଇସବୁ ଥିଲା ଅନୁବାଦ କୃତି। ଏବଂ ସେ ସମୟରେ ଗୋଟେ ଅସୁବିଧା ହେଇଥିଲା ଯେ ପାଠ୍ୟ ପୁସ୍ତକ ଓଡ଼ିଆରେ ସଂଗଠିତ ଥିଲା ଏବଂ ଫକୀରମୋହନ ସେଇ ଦିଗରେ ମଧ୍ୟ କିଛି ଲେଖା କରିଥିଲେ, ହେଲା, ଯେପରି ତାଙ୍କର ପାଠ୍ୟ ପୁସ୍ତକ ସବୁ ରହିଛି। ହେଲା, ଭାରତ ବର୍ଷର ଇତିହାସ ଏଇଟା ଏକମ ଭାଗ ଓ ଦ୍ୱିତୀୟ ଭାଗ, ଦୁଇଟି ଭାଗରେ ପ୍ରକାଶ ପାଉଥିଲା। ଠିକ୍ ଅଛି, ତାପରେ ତାଙ୍କର ଆଉ କିଛି ପାଠ୍ୟ ପୁସ୍ତକ ରହିଛି ଯେପରି ବ୍ୟାକରଣ, ବ୍ୟାକରଣ ସମ୍ପର୍କରେ ଗୋଟେ ତାଙ୍କର ପାଠ୍ୟ ପୁସ୍ତକ ରହିଛି, ଆଉ ଗୋଟେ ଅଙ୍କମାଳା, ଏସବୁ ପାଠ୍ୟ ପୁସ୍ତକ ତାଙ୍କର ରହିଛି, ହେଲା। ତାପରେ ତାଙ୍କର କିଛି କ୍ଷୁଦ୍ର ଗଳ୍ପ ମଧ୍ୟ ରହିଛି ଯେଉଁଟା 1896 ଖ୍ରୀଷ୍ଟାବ୍ଦରୁ 1916 ଖ୍ରୀଷ୍ଟାବ୍ଦ ମଧ୍ୟରେ ରଚିତ ହୋଇଥିଲା। ଠିକ୍ ଅଛି, ଗଳ୍ପ ସ୍ୱଳ୍ପ ଏକମ ଭାଗ ଏବଂ ଗଳ୍ପ ସ୍ୱଳ୍ପ ଦ୍ୱିତୀୟ ଭାଗ, ଏ ଦୁଇଟି ଭାଗରେ ତାଙ୍କର ଯେଉଁ 20ଟି ଗଳ୍ପ ସଂକଳିତ ହେଇଛି। ଠିକ୍ ଅଛି, ତାଙ୍କର ଗୋଟେ ଭ୍ରମଣ କାହାଣୀ ରହିଥିଲା ଯେଉଁଟାକି ଉତ୍କଳ ଭ୍ରମଣ, ଏଇଟା ମଧ୍ୟ 1991 ଖ୍ରୀଷ୍ଟାବ୍ଦରେ ସେ ରଚନା କରିଥିଲେ। ଠିକ୍ ଅଛି, ତାଙ୍କର ଉପନ୍ୟାସ ମାନ ଜାଣିଛ, 4ଟି ଉପନ୍ୟାସ ରହିଛି, 6 ମାଣ 8 ଗୁଣ୍ଠ, ମାମୁଁ, ପ୍ରାୟଶ୍ଚିତ, ଲଛମା। ଠିକ୍ ଅଛି, ଏଇଭଳି ଭାବରେ ତାଙ୍କର 4ଟି ଉପନ୍ୟାସ ରହିଛି ଏବଂ କିଛି ସେ କାବ୍ୟ କବିତା ରଚନା କରିଥିଲେ, ହେଲା। ତାଙ୍କର କାବ୍ୟ କବିତା ଗୁଡ଼ିକ ମଧ୍ୟ ବୌଦ୍ଧାବତାର କାବ୍ୟ, ଏଇଟା ଗୋଟେ କାବ୍ୟ ମନେ ରଖିବ, ବୌଦ୍ଧାବତାର। ତାପରେ ସେ କିଛି କାବ୍ୟ ରଚନା କରିଥିଲେ ଯେମିତି ପୁଷ୍ପମାଳା। ଠିକ୍ ଅଛି, ପୁଷ୍ପମାଳା 1894 ଖ୍ରୀଷ୍ଟାବ୍ଦରେ ଏ ପୁଷ୍ପମାଳା କାବ୍ୟ ରଚନା କରାଯାଇଥିଲା, ପୁଷ୍ପମାଳା କାବ୍ୟଟି। ତାପରେ ଉପହାର, ଏଇଟା ମଧ୍ୟ ତାଙ୍କର ଗୋଟେ କାବ୍ୟ ବା କବିତା ସଂକଳନ, ଏଇଟା 1895 ମସିହାରେ ପ୍ରକାଶ ପାଇଥିଲା। ତାପରେ ଅବସର ବାସରେ ଏଇଟା 1908 ମସିହାରେ ପ୍ରକାଶ ପାଇଥିଲା। ଠିକ୍ ଅଛି, ତାପରେ ତାଙ୍କର ଧୂଳି, ଧୂଳି 1912 ମସିହାରେ ପ୍ରକାଶ ପାଇଥିଲା। ଏଇ ଥିଲା ଫକୀରମୋହନଙ୍କର ସବୁ କୃତି। ଠିକ୍ ଅଛି, ତାଙ୍କର ଜୀବନୀ ବହୁତ ଗୁରୁତ୍ୱପୂର୍ଣ୍ଣ ରହେ, ହେଲା। ତାଙ୍କର ଜୀବନୀର ନାଁ ହେଲା ଆତ୍ମଜୀବନ ଚରିତ। ଠିକ୍ ଅଛି, ଯେଉଁଟା 1918 ମସିହାରେ ପ୍ରକାଶ ପାଇଥିଲା। ଠିକ୍ ଅଛି, ଗୁରୁତ୍ୱପୂର୍ଣ୍ଣ ଆତ୍ମଜୀବନ ଚରିତ। ତାପରେ
କିଛି ପ୍ରବନ୍ଧ ମଧ୍ୟ ରଚନା କରିଥିଲେ, ଯୋଉଟା ସମାଲୋଚନା ଧର୍ମୀ ପ୍ରବନ୍ଧ ସେ ରଚନା କରିଥିଲେ। କବି ଗୋପାଳ କୃଷ୍ଣ ପଟ୍ଟନାୟକ ଏଇଟା ମଧ୍ୟ ତାଙ୍କର ଗୋଟେ ପ୍ରବନ୍ଧ। ଉତ୍କଳ ଭାଷାର ଭୂତ ଓ ଭବିଷ୍ୟତ ଏଇଟା ମଧ୍ୟ ତାଙ୍କର ଗୋଟେ ପ୍ରବନ୍ଧ। ବୋଧାବତାର କାବ୍ୟର ମୁଖବନ୍ଧ ଏଥିଲା ତାଙ୍କର ପ୍ରବନ୍ଧ। ଠିକ ଅଛି, ଏଇ ଥିଲା ଫକୀର ମୋହନଙ୍କ ଯୋଉ କୃତି ସମ୍ପର୍କରେ ଆଲୋଚନା। ତେଣୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କିଛି ଯଦି ଜାଣିବାର ଥାଏ ବା ଆଉ କୌଣସି ବିଷୟରେ ଯଦି ଆପଣମାନେ ପାଠ ଆଶା କରନ୍ତି ତାହେଲେ କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ, ଆମେ ଚେଷ୍ଟା କରିବୁ ଆପଣଙ୍କର ଯୋଉ ବିଷୟରେ ଜାଣିବାର ଅଛି ସେ ବିଷୟ ଆମେ ପଢ଼େଇବୁ। ତେଣୁ ୱେଷ୍ଟର୍ଣ୍ଣ ଆକାଡେମୀ ଯୋଉ ଚ୍ୟାନେଲ ରହିଛି, ୟୁଟ୍ୟୁବ ଚ୍ୟାନେଲ, ତାକୁ ସବସ୍କ୍ରାଇବ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଥ୍ୟାଙ୍କ ୟୁ ସୋ ମଚ୍।